ମମତା ଗଡ଼ରେ ଗର୍ଜିଲେ ଶାହା ତୃଣମୂଳ ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁଷ୍ଟିକରଣ ରାଜନୀତି କରୁଛନ୍ତି, ଏହା ରାଜ୍ୟର ସମୃଦ୍ଧ ପରମ୍ପରାର ପରିପନ୍ଥୀ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା ଶାହା 2021 ନିର୍ବାଚନ ନିମନ୍ତେ ଦଳୀୟ ପ୍ରସ୍ତୁତି ଅନୁଧ୍ୟାନ କରିବାକୁ କଲକତାରେ ପହଞ୍ଚିଛନ୍ତି। ସେ ବାଙ୍କୁରାଠାରେ ଏକ ସମାବେଶରେ ମମତା ବାନାର୍ଜୀଙ୍କ କଟୁ ସମାଲୋଚନା କରିଥିଲେ। ସେହିପରି ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ଓ ସଂଗଠନ ସୁଦୃଢ଼କରଣ କରିବା ସହ ଆଗାମୀ ନିର୍ବାଚନ ଦଳକୁ 200 ଆସନରେ ବିଜୟୀ ଦେବା ନିମନ୍ତେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।